ଆଜି ଦେଖନ୍ତୁ କେତେ ଭେରାଇଟି ଖାଇବା ହେଇଛି। ଗାଁରେ ଜାଣିଛନ୍ତି 9 ତିଅଣ 6 ଭଜା ସାଙ୍ଗେ ସାଙ୍ଗେ ବନେଇଦେବେ। ଆମ ଘରେ ଏସବୁ ଆଜି ବନା ହେଇଛି। ଖାଇଲି ଭଲ ଲାଗିଲା ବୋଲି କହିଲି। ତାପରେ ମୋ ପାଇଁ ରଖା ହେଇଥିଲା ମହାପ୍ରସାଦ। ମହାପ୍ରସାଦ ଆନନ୍ଦରେ ଖାଇଲି। ଖଟା କ୍ଷୀରି ଅନ୍ନ ଡାଲି ବେସର ଖାଇ ଲାଗିଲା ମୋ ମନ ଚଞ୍ଚଳ। ସାଙ୍ଗମାନେ ଯଦି ଜଗନ୍ନାଥଙ୍କ ମହାପ୍ରସାଦ ଭାଗ୍ୟରେ ଥାଏ ତାହେଲେ ମିଳିଥାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ମହାପ୍ରସାଦ ଜଗନ୍ନାଥଙ୍କର ପୁରୀ ଯାଇକି ଖାଇବାକୁ ପଡ଼ିଥାଏ, କିନ୍ତୁ ଆମ ପାଖରେ ଯଦି ଆସିକି ମିଳିଯାଏ ତେବେ ସ୍ୱୟଂ ମନରେ ଥାଏ ଜଗନ୍ନାଥ ଆମ ପାଖକୁ ନିଶ୍ଚନ୍ତ ଆସିଛନ୍ତି, ତାଙ୍କ ଡୋରି ଲାଗିଲା ତ ତାଙ୍କ ଅନ୍ନପ୍ରସାଦ ଖାଇବାରେ ଆମର ସୌଭାଗ୍ୟର ଦିନ। ତ ସାଙ୍ଗମାନେ ଯଦି ମୋ ଭିଡ଼ିଓ ଭଲ ଲାଗେ ମୋ ଲଙ୍ଗ୍ ଭିଡ଼ିଓଟି ଯାଇକି ଦେଖିନେବେ। ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟରେ ନିଶ୍ଚୟ ଜଣେ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।